ନମସ୍କାର ବନ୍ଧୁଗଣ, ମୁଁ ରାଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଅତି ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଜଣା ଅଜଣା ଟିଭିକୁ। ଚାଲନ୍ତୁ, ଆଜି କିଛି ନୂଆ ଜଣା ଅଜଣା ତଥ୍ୟ ଜାଣିବା। ଇଂରେଜମାନେ କ୍ରିକେଟ୍ ଆଉ ଇଂଲିଶକୁ ଛାଡ଼ିଦେଲେ ଆଉ ଗୋଟିଏ ଭଲ କାମ କରିଛନ୍ତି, ତାହା ହେଉଛି ରେଲୱେଜ୍ ତିଆରି କରିବା। ସେମାନେ ପ୍ରଥମ ଥର ପାଇଁ ଭାରତକୁ ରେଲୱେ ଆଣିଥିଲେ ସତ, ହେଲେ ଆଜି ଆମେ ଆମ ଭାରତୀୟ ରେଳକୁ ନେଇ ଗର୍ବ ଓ ଗୌରବ ଅନୁଭବ କରୁଛୁ। ଭାରତୀୟ ରେଲୱେ ନେଟୱାର୍କ ହେଉଛି ପୃଥିବୀର ତୃତୀୟ ସର୍ବବୃହତ୍ ରେଲୱେ ନେଟୱାର୍କ। ଏହା ହେଉଛି ଆମ ଭାରତୀୟଙ୍କ ଜୀବନରେଖାର ଏକ ଅଭିନ୍ନ ଅଙ୍ଗ। ଚାଲନ୍ତୁ ଜାଣିବା ଆଜି ଆମ ଭାରତୀୟ ରେଳ ବିଷୟରେ କିଛି ଜଣା ଅଜଣା କଥା। ଆମ ଭାରତୀୟ ରେଳ ନେଟୱାର୍କ ହେଉଛି ପୃଥିବୀର ତୃତୀୟ ସର୍ବବୃହତ୍ ରେଳ ନେଟୱାର୍କ। ଯଦି ଆମେ ଏହାର ଟ୍ରାକ୍ର ଲମ୍ବ ଦେଖିବା, ତାହେଲେ ଏହାର ଟ୍ରାକ୍ର ଲମ୍ବ ହେଉଛି 1,15,000 କିଲୋମିଟରରୁ ମଧ୍ୟ ଅଧିକ ଓ ଯଦି ଆମେ ଏହାର ରୁଟ୍ର ଲମ୍ବ ଦେଖିବା, ତାହେଲେ ଏହା ହେଉଛି 65,000 କିଲୋମିଟରରୁ ମଧ୍ୟ ଅଧିକ। ଆମ ଭାରତରେ ପୃଥିବୀର ସବୁଠାରୁ ଲମ୍ବା ରେଲୱେ ପ୍ଲାଟଫର୍ମ ଅଛି। ଏହା ଉତ୍ତରପ୍ରଦେଶର ଗୋରଖପୁରଠାରେ ଅଛି। ଏହି ରେକର୍ଡଟି ପୂର୍ବରୁ ହାୱଡ଼ା ଷ୍ଟେସନ ନାମରେ ଥିଲା। ଯଦି ଆମେ ରେଲୱେ ଷ୍ଟେସନର ନାମ ହିସାବରେ ଦେଖିବା, ତେବେ ଆମ ଭାରତରେ ସବୁଠାରୁ ବଡ଼ ନାମ ଥିବା ରେଲୱେ ଷ୍ଟେସନର ନାମ ହେଉଛି ଭେଙ୍କଟା ନରସିଂହା ରାଜୁ ଭେରିପେଟା ଷ୍ଟେସନ। ଏହା ଆନ୍ଧ୍ରପ୍ରଦେଶରେ ଅଛି। ସେହିପରି ଯଦି ଆମେ ସବୁଠାରୁ ଛୋଟ ନାମ ଥିବା ରେଲୱେ ଷ୍ଟେସନର ନାମ ଦେଖିବା, ତେବେ ତାହାର ନାମ ହେଉଛି ଇବ୍, ଯାହାକି ଆମ ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାରେ ଅଛି। ଆମ ଭାରତରେ ପୃଥିବୀର ସବୁଠାରୁ ଉଚ୍ଚତମ ରେଲୱେ ବ୍ରିଜ୍ ଅଛି, ଯାହାକୁ ଚେନାବ ନଦୀ ଉପରେ ତିଆରି କରାଯାଇଛି। ଏହି ବ୍ରିଜଟିର ଉଚ୍ଚତା ନଦୀ ଠାରୁ 359 ମିଟର ହେବ, ଯାହାକି ଆଇଫେଲ୍ ଟାୱାର ଠାରୁ ମଧ୍ୟ ଅଧିକ। ସେହିପରି ଭାବରେ ସବୁଠାରୁ ଲମ୍ବା ରେଲୱେ ବ୍ରିଜ୍ ହେଉଛି ବୋଗିବିଲ୍ ବ୍ରିଜ୍, ଯାହାକୁ ବ୍ରହ୍ମପୁତ୍ର ନଦୀ ଉପରେ ଆସାମରେ ତିଆରି କରାଯାଇଛି। ଏହା ହେଉଛି ଆମ ଭାରତର ସବୁଠୁ ବଡ଼ ରେଲ୍ କମ୍ ରୋଡ଼ ବ୍ରିଜ୍। ଏହାର ଅର୍ଥ ଏଥିରେ ଏକା ସାଙ୍ଗରେ ଟ୍ରେନ୍ ବି ଯାଇପାରିବ ଏବଂ ରୋଡ଼ ବି ମଧ୍ୟ ହୋଇଛି। ଏହାର ତଳ ଭାଗରେ ରେଲୱେ ଯିବା ପାଇଁ, ଯାତାୟାତ କରିବା ପାଇଁ ଜାଗା ଅଛି ଏବଂ ଏହାର ଉପର ପାର୍ଶ୍ୱରେ ରୋଡ଼ ପାଇଁ ଜାଗା ଅଛି, ଯେଉଁଠି ଯାନବାହନ ମଧ୍ୟ ଯାଇପାରିବ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଶ୍ରୀରାମପୁର ଓ ବେଲାପୁର ହେଉଛି ଦୁଇଟି ଅଲଗା ଅଲଗା ଷ୍ଟେସନ, ଯାହାକି ଗୋଟିଏ ସ୍ଥାନରେ ଅବସ୍ଥିତ। ଏହି ଦୁଇଟି ଷ୍ଟେସନ ରେଲୱେ ଟ୍ରାକ୍ର ଦୁଇ ପାର୍ଶ୍ୱରେ ଅବସ୍ଥିତ। ଏହି ଦୁଇଟି ଷ୍ଟେସନ ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲାରେ ଅଛି। ଆମ ଭାରତରେ ବିବେକ ଏକ୍ସପ୍ରେସ୍ ହେଉଛି ସବୁଠାରୁ ଅଧିକ ଦୂରତ୍ୱ ଯାତ୍ରା କରୁଥିବା ଟ୍ରେନ୍। ଏହା ଡିବ୍ରୁଗଡ଼ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯାତ୍ରା କରେ। ଏଥିମଧ୍ୟରେ ଏହା 4273 କିଲୋମିଟର ଦୂରତା ଅତିକ୍ରମ କରେ। ସେହିପରି ସବୁଠାରୁ ଛୋଟ ଦୂରତା ବାଲା ଟ୍ରେନ୍ ହେଉଛି ନାଗପୁରରୁ ଅଜନି ମଧ୍ୟରେ ଚାଲେ, ଯାହା 3 କିଲୋମିଟର ଦୂରତା କଭର କରେ। ସବୁଠାରୁ ବଡ଼ ରେଲୱେ ଟନେଲ୍ ହେଉଛି ପୀର ପଞ୍ଜାଲ ରେଲୱେ ଟନେଲ୍, ଯାହାକି ଜାମ୍ମୁ ଆଉ କାଶ୍ମୀରରେ ଅଛି। ଏହାର ଲମ୍ବ ହେଉଛି 11.25 କିଲୋମିଟର। ଆମ ଭାରତରେ ସବୁଠାରୁ ବିଜି ରେଲୱେ ଜଙ୍କସନ୍ ହେଉଛି ହାୱଡ଼ା ଜଙ୍କସନ୍। ଏଠାରେ ଦୈନିକ 974ଟି ଟ୍ରେନ୍ର ଷ୍ଟପେଜ୍ ରହିଥାଏ। ଏହାର ଅର୍ଥ ଏହି ରୁଟ୍ ଦେଇ ଦୈନିକ 974ଟି ଟ୍ରେନ୍ ଯାତାୟାତ କରିଥାଏ। ଆମ ଭାରତରେ ସବୁଠୁ ପୁରୁଣା କାର୍ଯ୍ୟରତ ଥିବା ଟ୍ରେନ୍ର ନାମ ହେଉଛି ଫେରି କୁଇନ୍ ଏକ୍ସପ୍ରେସ୍, ଯାହାକୁ 1855 ମସିହାରେ ତିଆରି କରାଯାଇଥିଲା। ଏହି ଟ୍ରେନ୍ଟିକୁ ବର୍ତ୍ତମାନ ଏକ ଟୁରିଷ୍ଟ ଟ୍ରେନ୍ ରୂପରେ ଦିଲ୍ଲୀରୁ ଅଲୱାର ମଧ୍ୟରେ ଚଲାଯାଉଛି। ଏହି ଟ୍ରେନ୍ଟିର ଘଣ୍ଟା ପ୍ରତି ବେଗ ହେଉଛି 40 କିଲୋମିଟର। ଆମ ଭାରତରେ ଆଠଟି ରେଲୱେ ମ୍ୟୁଜିୟମ୍ ଅଛି। ସେଗୁଡ଼ିକ ହେଉଛି ଦିଲ୍ଲୀ, ପୁନେ, କାନପୁର, ମୈସୁର, କୋଲକାତା, ଚେନ୍ନାଇ, ଘୁମ୍ ଓ ତିରୁଚିରାପଲ୍ଲୀରେ ଅଛି। ଏଥିମଧ୍ୟରୁ ନ୍ୟାସନାଲ୍ ରେଲୱେ ମ୍ୟୁଜିୟମ୍ ଦିଲ୍ଲୀ ସବୁଠାରୁ ବଡ଼ ରେଲୱେ ମ୍ୟୁଜିୟମ୍। ଏହା ହେଉଛି ଏସିଆ ମହାଦେଶର ସବୁଠାରୁ ବଡ଼ ରେଲୱେ ମ୍ୟୁଜିୟମ୍। ଭିଡ଼ିଓଟିକୁ ଏହି ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆପଣଙ୍କ ପାଇଁ ଏକ ବୋନସ୍ ଫ୍ୟାକ୍ଟ। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଆମ ଭାରତୀୟ ରେଳରେ ଲାଗିଥିବା ଫ୍ୟାନ୍, ଲାଇଟ୍ ଓ ଅନ୍ୟ ସବୁ ଇଲେକ୍ଟ୍ରିକ୍ ସାମଗ୍ରୀ 110 ଭୋଲ୍ଟରେ ଚାଲେ। ଏହା ଆମ ଘରେ ଚାଲୁଥିବା ଫ୍ୟାନ୍ ଓ ଲାଇଟ୍ ଓ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଠାରୁ ବିଲକୁଲ ଓଲଟା, କାରଣ ଆମ ଘରେ ଲାଗିଥିବା ଫ୍ୟାନ୍, ଲାଇଟ୍ ସବୁ 220 ଭୋଲ୍ଟରେ ଚାଲେ। ଭାରତୀୟ ରେଳବାଇ ଚୋରଙ୍କ ଠାରୁ ବଞ୍ଚିବା ପାଇଁ ଏହିପରି ଏକ ଅଭିନବ ପଦକ୍ଷେପ ଗ୍ରହଣ କରିଛି। ଯଦି ଚୋରମାନେ ଟ୍ରେନ୍ରୁ ଫ୍ୟାନ୍ କିମ୍ବା ଲାଇଟ୍ କିମ୍ବା ଅନ୍ୟ କିଛି ଇଲେକ୍ଟ୍ରୋନିକ୍ ଉପକରଣ ଚୋରି କରନ୍ତି, ତେବେ ଏହା ତାଙ୍କ ଘରେ ଚାଲିବ ନାହିଁ, କାରଣ ଏହା ପାଇଁ 110 ଭୋଲ୍ଟର କରେଣ୍ଟ ଦରକାର। କିନ୍ତୁ ଆମ ଘରେ ସବୁ 220 ଭୋଲ୍ଟର କରେଣ୍ଟ ହିଁ ଚାଲେ। କ'ଣ ଆପଣମାନେ ଏହି ଫ୍ୟାକ୍ଟଟିକୁ ପୂର୍ବରୁ ଜାଣିଥିଲେ କିମ୍ବା ଏହାକୁ ଶୁଣି କିପରି ଲାଗିଲା, ତଳେ କମେଣ୍ଟରେ ଜଣାଇବେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଏହା ସହ ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଆଗକୁ ଅପଡ଼େଟ୍ କରିବାକୁ ଯାଉଥିବା ଭିଡ଼ିଓ କିଛି ଆପଣ ମିସ୍ କରିବେନି। ଧନ୍ୟବାଦ।